ହ୍ୟାଲୋ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଜାଣିବା ଯେଉଁ ସ୍ପୋର୍ଟ ସିଲେକ୍ସନ୍ ଉପରେ ଆପଣମାନଙ୍କର ଏତେ ଗୁଡ଼ିଏ ଡାଉଟ୍ ଆସୁଛି, ଏତେ ଗୁଡ଼ିଏ କ୍ୱେଶ୍ଚିନ୍ ଆସୁଛି। ତ ଦେଖନ୍ତୁ, ଯେତେବେଳେ ଗୋଟେ ସୋର୍ସରୁ ଆପଣ 10ଟା ସୋର୍ସକୁ ଯିବେ, ତ ଆପଣଙ୍କୁ ଡାଉଟ୍ ହିଁ ଆସିବ। ଯେଉଁ ପିଲାମାନେ ମୋ ଚ୍ୟାନେଲ୍କୁ କେବଳ ଫଲୋ କରୁଛନ୍ତି, ସେମାନଙ୍କୁ କେବେ ବି ଡାଉଟ୍ ଆସିବା କଥା ନୁହେଁ, କାରଣ ଆମ ଚ୍ୟାନେଲ୍ରେ ଆମେ ଯାହା ବି କହୁ ପୁରା ପରଫେକ୍ଟ କରି ଗୋଟେ କଥା କହିଥାଉ। କିନ୍ତୁ ଆପଣ ଯେତେବେଳେ ଆଉ ସବୁ ଚ୍ୟାନେଲ୍କୁ ଫଲୋ କରିକି ଆସିକି ଆମକୁ କ୍ୱେଶ୍ଚିନ୍ କରୁଛନ୍ତି, ସେତେବେଳେ ମୋତେ ବହୁତ ଖରାପ ଲାଗୁଛି। ତ ତାପରେ ବି ଆପଣ ଯାହା ବି କୁହନ୍ତୁ, ମୋର କର୍ତ୍ତବ୍ୟ ଥିଲା ଯେ ସ୍ପଟ୍ ସିଲେକ୍ସନ୍ ଉପରେ ସମସ୍ତଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ। ତ ସେଥିପାଇଁ ଏଇ ଭିଡ଼ିଓ ମୁଁ କରୁଛି। ତ ଏଇ ଭିଡ଼ିଓରେ ମୁଁ କହିବି, କ୍ୱେଶ୍ଚିନ୍ ଆପଣଙ୍କର ରହିବ ଯେ ସ୍ପଟ୍ ସିଲେକ୍ସନ୍ କ'ଣ, ସ୍ପଟ୍ ସିଲେକ୍ସନ୍ ପାଇଁ କେଉଁମାନେ ଇଲିଜିବୁଲ୍, ଆଉ ରହିଲା କେଉଁମାନେ ଇଲିଜିବୁଲ୍ ଅଛନ୍ତି, ଆଉ ଯିଏ CF ଆପ୍ଲାଏ କରିନଥିବ ସେ କ'ଣ ସ୍ପଟ୍ ସିଲେକ୍ସନ୍ କରିପାରିବ, ପଇସା ରିଫଣ୍ଡ ହେବ କି ନାହିଁ ଯଦି ସ୍ପଟ୍ ସିଲେକ୍ସନ୍ କରୁଛନ୍ତି, ସ୍ପଟ୍ ସିଲେକ୍ସନ୍ ଡେଟ୍ କେବେ, ସ୍ପଟ୍ ସିଲେକ୍ସନ୍ କେମିତି ହୋଇଥାଏ, ପୁରା ପ୍ରୋସିଡ଼ିଅର୍ ମୁଁ ଆପଣଙ୍କୁ କହିବି ସ୍ପଟ୍ ସିଲେକ୍ସନ୍ କେଉଁଭଳି ଭାବେ ହୋଇଥାଏ। ଆଉ ଯଦି କିଛି ନା ଏତିକି ହିଁ ଅଛି, ଏତିକି ହିଁ ଅଛି କ୍ୱେଶ୍ଚିନ୍ ଆମର ଯାହା ସବୁ ଥିଲା। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଆପଣମାନେ ତ ଜାଣିଥିବେ ଯେଉଁ ମେରିଟ୍ ଲିଷ୍ଟ ଆମର ସବୁଥର କ'ଣ ହୁଏ ନା, ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍, ତାପରେ ସ୍ପଟ୍ ସିଲେକ୍ସନ୍ ହୋଇଥାଏ। କିନ୍ତୁ ଏଇଥର କରୋନା ପାଇଁ ତାକୁ କମେଇ ଦିଆହେଇକି ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ସ୍ପଟ୍ ସିଲେକ୍ସନ୍ କରିଦିଆଯାଇଥିଲା। ତ ସ୍ପଟ୍ ସିଲେକ୍ସନ୍ କ'ଣ, ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ରେ ଯଦି ଆପଣ କୌଣସି କାରଣବଶତଃ ଆପଣ ଆଡ଼ମିସନ୍ ନ ନେଇପାରୁଛନ୍ତି, ତ ଆପଣଙ୍କୁ କ'ଣ ହେବ, ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ ନେବା ପାଇଁ ଚାନ୍ସ ଦିଆଯିବ। ଓକେ, ତ ସେଥିପାଇଁ ସ୍ପଟ୍ ସିଲେକ୍ସନ୍ କରାଯାଇଥାଏ। କେଉଁମାନଙ୍କର ଏରର୍ ଥିବ କି କିଛି ବି, ତ ତାକୁ ଆମେ ବ୍ରଡ଼ଲି ଜାଣିବା ଯେ ଆକ୍ଚୁଆଲି ତାପରେ ଯେଉଁ କ୍ୱେଶ୍ଚିନ୍ ଥିଲା ଯେ ସ୍ପଟ୍ ସିଲେକ୍ସନ୍ ପାଇଁ କେଉଁମାନେ ଇଲିଜିବୁଲ୍। ଦେଖନ୍ତୁ, ଆମେ ତିନିଟା କାଟାଗୋରୀ ଡିଭାଇଡ଼ କରୁଛେ। କାଟାଗୋରୀ ୱାନ୍ରେ ଯାଉଛି କ'ଣ, ଯେଉଁମାନେ ସିଲେକ୍ଟ ହୋଇଥିବେ କିନ୍ତୁ ମାନେ ଇଣ୍ଟିମେସନ୍ ଡାଉନଲୋଡ଼୍ କରିଥିବେ, ସବୁ କରିଥିବେ, ବାକି କୌଣସି କାରଣବଶତଃ କ'ଣ ହେଇଥିବ ସେମାନେ ଆଡ଼ମିସନ୍ କରିପାରିନଥିବେ, ତାଙ୍କର କିଛି ପର୍ସନାଲ୍ ଇସ୍ୟୁ ଥିବ କି କେଉଁଥିପାଇଁ ସେମାନେ ଯାଇପାରୁନଥିବେ, ସେଇମାନେ ସ୍ପଟ୍ ସିଲେକ୍ସନ୍ ପାଇଁ ଇଲିଜିବୁଲ୍। ସେକେଣ୍ଡ କାଟାଗୋରୀରେ କ'ଣ, ଯେଉଁମାନେ CF କିଛି ଭୁଲ ଥିବ କି ୱେଟେଜ୍ରେ କିଛି ଭୁଲ ଥିବ, CF କିଛି ମାନେ ମାର୍କ ବଗେରା ଏରର୍ ଶୋ କରୁଥିବ କି ଆଉ କ'ଣଟେ, CF ଯାହା ହେଇଥାଏ ତ କ'ଣ ହେଇଥାଏ, CF ଏଡ଼ିଟ୍ କରିଦିଆଯାଏ, ସେଇ ସିଲେକ୍ସନ୍ରେ ତାଙ୍କୁ ଆଡ଼ମିସନ୍ ନେଇ ଦିଆଯାଏ ନାହିଁ, ତାପରେ ଯେଉଁ ସିଲେକ୍ସନ୍ ଆସେ ସେଇଥିରେ ସେମାନଙ୍କୁ ଆଡ଼ମିସନ୍ ଦେବାକୁ କୁହାଯାଇଥାଏ। ଯଦି ଆପଣଙ୍କର CF ପ୍ରୋବ୍ଲେମ୍ ଥିଲା, ଆପଣ ଆଡ଼ମିସନ୍ କରିପାରୁନାହାନ୍ତି, ତ ଆପଣ ବି ଇଲିଜିବୁଲ୍ ସ୍ପଟ୍ ସିଲେକ୍ସନ୍ ପାଇଁ। ଆଉ ଗୋଟେ ତିନି ନମ୍ବର୍ରେ ଗୋଟେ କାଟାଗୋରୀ ଅଛି ଯେଉଁଟା ସ୍ଲାଇଡ଼୍ ଅପ୍। ଧର ଆପଣ ଫାର୍ଷ୍ଟ ସିଲେକ୍ସନ୍ରେ ପାଇଛନ୍ତି, ସେକେଣ୍ଡ ସିଲେକ୍ସନ୍ରେ ସ୍ଲାଇଡ଼୍ ଅପ୍ କରିଛନ୍ତି, ତ କ'ଣ ହେବ, ତାପରେ ଆପଣଙ୍କୁ ଏବେ ଶୋ କରୁଛି ୟୁ ଆର୍ ନଟ୍ ସିଲେକ୍ଟେଡ଼୍। ତ ସେଇଭଳିଆ କିଛିଟା ଜାଗାରେ ପିଲାମାନଙ୍କର ହେଇଯାଇଥାଏ, ବାକି ସେଇଟା କେତେ ଦୂର କନଫର୍ମ ମୁଁ ଜାଣିନି, କିନ୍ତୁ ମୋ ଜାଣିବା ଭିତରେ ମୋର ଯେଉଁ ସାର୍ ଅଛନ୍ତି ଏଠି, ଯିଏ ଲେକ୍ଚର ଅଛନ୍ତି, ତାଙ୍କ ସମୟ ଆଜି ଏ ବିଷୟରେ କଥା ହେଉଥିଲି। +2 ସେଇଭଳିଆ ଗୋଟେ କେସ୍ ହେଇଥିଲା ଯେଉଁଥିରେ ସେ ସ୍ଲାଇଡ଼୍ ଅପ୍ କରିଥିଲା, ଆଉ ଗୋଟେ କଲେଜରେ ଆଡ଼ମିସନ୍ ନେଇସାରିଥିଲା, ବାକି ତାପରେ ଯେଉଁ ସ୍ଲାଇଡ଼୍ ଅପ୍ କରିଥିଲା ତା'ର ୟୁ ଆର୍ ନଟ୍ ସିଲେକ୍ଟେଡ଼୍ ଲେଖିଥିଲା, କିନ୍ତୁ ତା'ର ସ୍ପଟ୍ ସିଲେକ୍ସନ୍ରେ ନାଁ ଆସିଯାଇଥିଲା। ଆପ୍ଲାଏ ନ କରିଥିବ ସେ କ'ଣ ସ୍ପଟ୍ ସିଲେକ୍ସନ୍ ପାଇଁ ଇଲିଜିବୁଲ୍? ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ପାଇଁ ବହୁତ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଉଛି। ତ ଏଇ ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ହେବ ଯେ ଯିଏ ବି CF ଆପ୍ଲାଏ କରିନଥିବ ସେମାନେ ବି ସ୍ପଟ୍ ସିଲେକ୍ସନ୍ କରିପାରିବେ। ସ୍ପଟ୍ ସିଲେକ୍ସନ୍ କରିବେ କେମିତି, ତାକୁ କୁହାଯାଏ ବାଲାନ୍ସଡ୍ ସିଟ୍। ବାଲାନ୍ସ ସିଟ୍ ଗୋଟେ ଅଛି ଯାହା ଥ୍ରୁରେ ଯଦି ଆପଣ CF ଆପ୍ଲାଏ କରିନାହାନ୍ତି, ଆପଣ ଡାଇରେକ୍ଟ ଯାଇକି କଲେଜରେ ଆପ୍ଲାଏ କରିପାରିବେ। ସେଇଟା ପୂର୍ବ ବର୍ଷ ସିଲେକ୍ସନ୍ ହୋଇଥିଲା, ଏ ବର୍ଷ କଥା ମୁଁ କହିପାରୁନି, ମୁଁ ଆପଣଙ୍କୁ ଯାହା ବି କେସ୍ ଷ୍ଟଡ଼ି ସବୁ କହୁଛି ସେଇଟା ସବୁ ପୂର୍ବ ବର୍ଷର କାଟାଗୋରୀ ୱାଇଜ୍ କହୁଛି। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ମାନିକି ନେଉଛି, ଗୋଟେ ମୋର ଜଣେ ସାଙ୍ଗ ପିଲା, ସେ +3 ଯେଉଁ ସବୁ ଗଭର୍ଣ୍ଣମେଣ୍ଟ କଲେଜ ଅଛି ସେଠି ସବୁ ଆପ୍ଲାଏ କରାହେଇଥିଲା, ତାପରେ ଏବେ କିନ୍ତୁ ତାକୁ ମେସେଜ୍ ଆସିଲା, ଗାୟତ୍ରୀ କଲେଜରୁ ଗୋଟେ ମେସେଜ୍ ଆସିଲା, ଆପଣ ମେସେଜ୍ ବି ସ୍କ୍ରିନ୍ରେ ଦେଖିପାରୁଥିବେ, ଗାୟତ୍ରୀ କଲେଜରୁ ଗୋଟେ ତାକୁ ମେସେଜ୍ ରିସିଭ୍ ହେଲା, ଯେଉଁ ମେସେଜ୍ରେ ଲେଖା ହେଇଛି ଯେ ଆପଣ ଡାଇରେକ୍ଟ ଗାୟତ୍ରୀ କଲେଜକୁ ଯାଇକି ସ୍ପଟ୍ ସିଲେକ୍ସନ୍ କରିପାରିବେ। ଆମେ ଯେତେବେଳେ ଗାୟତ୍ରୀ କଲେଜକୁ ଫୋନ୍ କଲୁ, ସେମାନେ ବି ସେଇ କଥା କହିଲେ ଯେ ଆପଣ ଆସିକି ଡାଇରେକ୍ଟ ଏଠି ଆଡ଼ମିସନ୍ କରିପାରିବେ। ତ ସେଇ ଯେଉଁ ରଖାହେଇଛି ବାଲାନ୍ସଡ୍ ସିଟ୍ ଯେଉଁଟା ରଖାହେଇଛି, ସେଇ ମେଥଡ଼୍ରେ ସେମାନେ ଯେଉଁ ପ୍ରାଇଭେଟ୍ କଲେଜବାଲା ସେମାନେ ଆଡ଼ମିସନ୍ କରୁଛନ୍ତି, ଯେଉଁଟାକି ସବୁଥର ହୁଏ। କିନ୍ତୁ ଏଇଥର ଯେହେତୁ କରୋନା ସିଚୁଏସନ୍ ଚାଲିଛି, ସବୁ ଜିନିଷ ଡିଫରେଣ୍ଟ ହେଉଛି, ତ ଯେପର୍ଯ୍ୟନ୍ତ ସ୍ପଟ୍ ଗାଇଡ଼ଲାଇନ୍ ଆସିନାହିଁ, ଆମେ କହିପାରିବାନି ଯେ ଆକ୍ଚୁଆଲି କେବେ ସେଇଟା ହେବ। ଆଉ ରହିଲା ଯେ ମାନେ ଯେଉଁ ପଇସାଟା ରିଫଣ୍ଡ ହେବ କି ନାହିଁ, ଯଦି ଆପଣ ସ୍ପଟ୍ ସିଲେକ୍ସନ୍ରେ ଆଡ଼ମିସନ୍ କରୁଛନ୍ତି ଆପଣଙ୍କୁ ରିଫଣ୍ଡ ମିଳିବ। ଯଦି ଆପଣ ଯେଉଁ ରହିଲା ଆଡ଼ମିସନ୍ର ପ୍ରୋସେସ୍ ଭିତରେ ରହୁଛନ୍ତି, ତ ଆପଣ ଯେଉଁ କଲେଜରେ ବି ଆଡ଼ମିସନ୍ କରିବେ ଆପଣଙ୍କୁ ପଇସାଟା ରିଫଣ୍ଡ ମିଳିଯିବ। ରିଫଣ୍ଡ ମାନେ ଆପଣ ଧର 10,000 ଦେଇଥିବେ, ସେଇ କଲେଜରେ ଆଡ଼ମିସନ୍ ହେଲା ପରେ ସେଠି ଧର 9,000 ଫି ହେଇଥିବ, ତ ଆପଣଙ୍କୁ 1,000 ମିଳିଯିବ। ଯଦି ଆପଣ ସେଠି 11,000 ଫି ହେଇଥିବ, ଆଉ ଆପଣଙ୍କୁ 1,000 ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ କ'ଣ, ସ୍ପଟ୍ ସିଲେକ୍ସନ୍ର ଡେଟ୍ କେବେ, ସ୍ପଟ୍ ସିଲେକ୍ସନ୍ର ଦେଖନ୍ତୁ, ଆମେ ସାମ୍ସର କଲ୍ ରେକର୍ଡିଂ ଆପଣ ଶୁଣି ନିଅନ୍ତୁ। ହ୍ୟାଲୋ, ବିକ୍ରମ ମହାନ୍ତି କୋରାପୁଟ। ମ୍ୟାମ୍, ମତେ ଟିକେ ସ୍ପୋର୍ଟ ଆଡମିସନ୍ ବିଷୟରେ ଜାଣିବାର ଥିଲା। ସ୍ପୋର୍ଟ ଆଡମିସନ୍ ରେ କିଛି ବାହାରିନି ଗାଇଡଲାଇନ୍ +3? ହଁ, +3 ପାଇଁ।
ଆପଣଙ୍କ 3 ତାରିଖ ପରେ ଫୋନ୍ କରିବେ ଆଉ। 3 ତାରିଖ ପରେ ଫୋନ୍ କରିବେ। 3 ତାରିଖ ପରେ ଫୋନ୍ କରିବେ ଆଉ। ହଁ ହେଲେ ମାନେ ଏଇଟା ଅଫଲାଇନ୍ ନା କ'ଣ ମାନେ ଅନଲାଇନ୍ ହୁଏ କ'ଣ କେମିତି? ଆମର ଗାଇଡ଼ଲାଇନ୍ସ ଆସିନି ଆମେ କେମିତି ଆପଣଙ୍କୁ କହିଦେବୁ ଅଫଲାଇନ୍ କି ଅନଲାଇନ୍। 3 ତାରିଖ ପରେ ଫୋନ୍ କରିବେ। ହଉ ଠିକ୍ ଅଛି। तो आपने शुणिले सामसर कल लेकिन आम आज फोन करूँ स्पोर्ट्स सिलेक्शन विषय जानापी से बारंबार से गोटे कथा ही कहते हैं 3 तारिख पर ही स्पोर्ट्स सिलेक्शन डेट बाहर कारण 3 तारिख पर्यंत जो सेकेंड मेरीट लिस्टर जो आडमिशन प्रोसेस अच्छे से 3 तारिख पर्यंत चलो तो आप 3 तारिख पर अपेक्षा करूँ स्पोर्ट्र गाइडलाइन बाहर आउ 4 तारिख पर आप देखिपारे जो अच्छी सामसर जो वेबसाइट अच्छे थ्रुए आप वैकेंसी चेक करेंगे केत कौन वैकेंसी रहा स्पोर्ट गाइडलाइन बहुत जल्दी इश्यू हो जब भी स्पोर्ट गाइडलाइन इश्यू हम आम पूरा डिटेल वीडियो बनेबू जो कौन अप्लाय करेंगे कौन करें केमी अप्लाई करेंगे पूरा ए टू जेड प्रोसीडियर आपको कहूँ जो रहा आउ कि बोनस क्वेश्चन आम नहीं जाए स्पोर्ट सिलेक्शन आडमिशन जो प्रोसेसटी ऑनलाइन हम कि ऑफलाइन हम देखु सबुथर कौन हुए ना आपको कॉलेज जाइए अप्लाय करने पड़े अप्लाय करते पड़े तो कॉलेज रजिस्ट्रेशन प्रोसेस कंप्लीट करने पड़े एथर कोरोना पाई किसी भी कहबनी जपर्त गाइडलाइन न बाहर जो मूल क्वेश्चन रहा स्पोर्ट सिलेक्शन कौ भाव होता है जी एक्चुअली एडमिशन प्रोसेस कौन रही है तो मानतु जमी आप फास्ट फास्ट मेरीट लिस्ट बाहर सेकेंड मेरीट लिस्ट बाहर से ही भाव आप स्पॉट मेरीट लिस्ट पब्लीश हे जितेबाला स्पॉट मेरीट लिस्ट पब्लीश हे तो से कौन कराव आपको केमी सिलेक्ट कर गोटे कलेज फिजिक्स 10 सीट अच्छी अनर्स वाइज डिवाइड कर दिया 10 सीट अच्छी तो से कौन कर 30 जन को सिलेक्ट कर 30 जन सिलेक्ट करलेज रजिस्ट्रेशन करेंगे जो मूँ सब सिलेक्ट कराला से ना आसो तो से गोटे टाइम डेट दिखाई थोड़ा यही दिन आसो बोली कलेज को तो जिते आप कलेज को जी आपण ना रजिस्टर कर दिगला से जो ईर रजिस्टर कर दिगला रजिस्टर कर देलापर कौन करा सीट थी 30 जन पिला रजिस्टर कराला 30 जन पिला कि 30 जन को नि 10 सीट थी 10 जन को ही निंतु से कौन कर किसी वेटेज वगैरह किसी रही मार्क बेसीस सिलेक्शन हे मानी नि 10 जन पिला 90% 90% 89 यही सीरीयल वाइज से देखीदे जो पिलाने 10 जन भितर जाऊँ सर्ट लिस्टेड करदे आपर जो रहा पेमेंट होती एडमिशन होपर कौन करेंगे आपको पेमेंट करवाई पड़ो ऑनलाइन मोड्रे पेमेंट कले आपर जो इंटीमेशन लेटर अच्छे डाउनलोड करेंगे डाउनलोड कर सारापर डाउनलोड करवा इंटीमेशन लेटर सह आउ जो रहा धर आप इंटीमेशन लेटर डाउनलोड कला जो डिफरेंशियल अमाउंट जो थिला आप पेमेंट कथा कही जो आप जिते टाँग पेमेंट करा करेंगे जब आप गोटे कोई कलेज एडमिशन करते आपर तो आप डिफरेंशियल अमाउंट को पे करदे पड़ो तापर आपको इंटीमेशन सह गोटे हैंड रिटर्न रोटे आप्लिकेसन फर्म ताक नहीं कि आप कलेज सबमिट कले आपर एडमिशन प्रोसेस टी कम्प्लीट हे तो बुझी मुझे भाभी पार्टी आपर जहाँ भी सब डाउट था स्पोर्ट सिलेक्शन रिगार्डिंग सब क्लीयर हो सब आपको ये कहबी सब गोटे चैनल को फॉलो करूँ आप जब मल्टीपल चैनल को फॉलो करेंगे तो तांकर सब डिफरेंट डिफरेंट थॉट्स कारण देखो जो रहा स्पोर्ट सिलेक्शन एपर्तंत गाइडलाइन आसीनी मुँह मोर थिंकिंग मोर रिसर्च मोर जहाँ भी जहाँ जो तथ्य पाइली सेटा मुझे आपंस सेयार करुच्ची समस्ते निज निजर तथ्य सेयार करते तो आप जब आउ क्या फॉलो करेंगे डिफरेंट डिफरेंट लोक फॉलो करेंगे तो समस्त थॉट्स टी डिफरेंट हम ओके तापर भी मुझे जो रहा सो मेसेज मत मिलता गायत्री कलेज ही मुझे देखेली सैम्स्र कल रेकर्डिंग भी शुणिली तापर जदि आप मो कथ विश्वास होने आप चैनल को अनसब्सक्राइब कर दे पारती आउ जहाँ भिड आपको भल लगुच्छे आपड़ तारी भिड देखिपारती मोर मोर किसी भी प्रोब्लेम ना आपको जो भी भल लगे आप देखिए थोड़ी नुहे मुँह कहली बोली खाली मोरी चैनल हम देखिए सेमती किसी ना जदि मोठ भी आपको किए बेटर लगुच तो आप चैनल भिजिट कर पारती भावुँ आपको वीडियो भल लगी यदि वीडियो भल लगुच चैनल को सब्सक्राइब कर सैड जो नोटिफिकेशन बेल अच्छे अल्ले सेट करूँ वीडियो देखिए धन्यवाद।